ଦେଖନ୍ତୁ କାଲି ସେ ସନ୍ଧ୍ୟାବେଳେ ଆମ ପାଖରେ ଗୋଟେ ଖବର ମିଳିଲା ଯେ ଗୋଟେ ପିଲା ନଈରେ ବୁଡ଼ି ଯାଇଛନ୍ତି ବୋଲି, ତ କାଲି ଆମେ ସିରିୟସ୍ ଆସିଥିଲୁ। ତା'ପରେ ଲୋକାଲ ଲୋକ ଆଉ ଲୋକାଲ ଲୋକ ଥିଲେ ଆଉ ଆମ ଓଡ୍ରାଫ୍ ଟିମ୍ ଡାକିଥିଲୁ ଆଉ ଆମେ ଫାୟାର୍ ଟିମ୍ ଡାକିଥିଲୁ। ସେମାନେ କାଲି ରାତି ବହୁତ ସମୟ ପରିଶ୍ରମ କଲେ, କିଛି କିଛି ଫଳ ମିଳିନଥିଲା। ସକାଳୁ ସେମାନେ ଆସି ଇଏ କଲା, ଖୋଜିବା ସମୟରେ ଡେଡ଼ବଡ଼ିଟା ଉଦ୍ଧାର ହେଲା। ଏବେ ତାକୁ ଆମେ ପୋଷ୍ଟମର୍ଟମ୍ କରିବାକୁ ପଠାଇବୁ, ଡାଇଟିମ୍ ଟେଷ୍ଟ କରାଯିବ, ତା'ପରେ ତା ସରିଲା ପରେ ତାଙ୍କ ପରିବାର ହ୍ୟାଣ୍ଡଓଭର କରାଯିବ। ସେମାନେ କହୁଥିଲେ ଏମିତି ଖେଳି ଆମେ ମଜା ସବୁ ନୟା ନଦୀ ଆସିଥିଲୁ ଏମିତି ବୁଲିବା ପାଇଁ, ଏଠି ପାଣିରେ ଖେଳୁଥିଲୁ, ତା ଗୋଡ଼ ଖସିଗଲା, ସେ ଭିତରୁ ପଳେଇଲା। ପାଣିରେ ବୁଡ଼ିଆ ଖେଳ କିଛି ନଥାଏ, ସେମାନେ ଖେଳିବାକୁ ମାନେ ପାଣି ତ କେତେ କଣ୍ଟ୍ରୋଲ କରିବେ ନା, କେଉଁଠି କେତେ ପାଣି ଅଛି, ସେ ଖେସି ଗୋଡ଼ ଖସି ଯାଇଥିବାର। ହଁ, ସେ ଜଗିଂ କରୁଥିଲା ଯେ ମୁଁ ପାଣି ଭସି ଦକ୍ଷିଣ ଭାସି ପହଁରା ଶିଖିଛି, ତୁମେ ପହଁରା ଶିଖିନ, ମୁଁ ପହଁରା ଶିଖିଛି, ଏମିତି କହୁଥିଲା ତାଙ୍କୁ। ନା, ଡାଇଟମ୍ ଟେଷ୍ଟ କରାଯାଏ ପାଣିରେ, ଯେ କୌଣସି ବୁଡ଼ିକି ମରେ ତା ଡାଇଟମ୍ ଟେଷ୍ଟ କରାଯାଏ ପାଣି, ତା ଦେହରେ କେତେ ପାଣି ସେ କେଉଁ ପାଣିଟା ପିଇଛି ଜଣାପଡ଼ିବ। କିନ୍ତୁ ଆମେ ଗୋଟେ ଲୋକଙ୍କୁ ଅନୁରୋଧ କରିବୁ ଯେ ପବ୍ଲିକ୍କୁ, ଯେ ଛୋଟ ପିଲାଙ୍କୁ ଏଠୁ ପଠାନ୍ତୁ ନା ନଈପଠାକୁ, ଯଦି ପଠାଉଛନ୍ତି ତା ସାଙ୍ଗରେ ଆସନ୍ତୁ, ତା ଦାୟିତ୍ୱ ନିଅନ୍ତୁ। କାହିଁକି ଆମେ ଅସମ୍ଭବ ମନେ କରିଥିଲୁ, କିନ୍ତୁ ଦୁଃଖର ବିଷୟ ସେ ଆଜି ବହୁତ ଖୋଜାଖୋଜି ପରେ ତାଙ୍କୁ ସ୍କୁବା ଡ୍ରାଇଭର ପାଇଛନ୍ତି। କାଲିର 5 ଘଣ୍ଟା ଅକ୍ଲାନ୍ତ ପରିଶ୍ରମ କରିଥିଲେ କିନ୍ତୁ ପାଇନଥିଲେ। ଆମେ ରାତି 11:30 ଏଠୁ ସମସ୍ତେ ଗଲୁ, ତାଙ୍କ ପରିବାରଙ୍କୁ ମଧ୍ୟ ବିଦା କଲୁ। ସେ କାନ୍ଦ ବବଳିରେ ଯାଉନଥିଲେ ଏବଂ ତାଙ୍କୁ ବୁଝେଇ ବାଜେଇ ବିଦା କରିଲୁ। ଏବଂ ଆଜି ସକାଳୁ 5ଟା ଆମେ ଆସି ପହଞ୍ଚିଥିଲୁ, ଅଗ୍ନିଶମ ବିଭାଗ 7ଟାରେ ଆସି ପହଞ୍ଚିଲେ, ତୁରନ୍ତ ପଦକ୍ଷେପ ନେଲେ ଏବଂ ଅଧଘଣ୍ଟା 40 ମିନିଟ୍ ଭିତରେ ସେ ବଡ଼ିକି ଠାବ କଲେ ଏବଂ ପିଲାଟି ମୃତ ହୋଇଯାଇଥିଲା। ସେତେବେଳକୁ ଦୁଃଖଦ ଘଟଣା, ତାଙ୍କ ବାପା ମାଆ କେହି କୋହ ସମ୍ଭାଳି ପାରୁନାହାନ୍ତି। ଆଉ ଆମେ ସ୍ଥାନୀୟ ସମସ୍ତ ଆମ ପଞ୍ଚାୟତର ଏବଂ ଆମ ଅଞ୍ଚଳର ସମସ୍ତଙ୍କୁ ଅନୁରୋଧ କରୁଛୁ, ଯେପରିକି ଏ ନଦୀର ଗଭୀରତା ନ ଜାଣିକି ନଦୀକି ଆସନ୍ତୁନି ଏବଂ କୌଣସି ପ୍ରକାର ଏଠି ନଦୀ ସହିତ ଇଏ କରନ୍ତୁନି। ପାଣି କେତେବେଳେ କ'ଣ ସୁଅ ହେଉଛି କ'ଣ ହେଉଛି ମାନେ ଗଣ୍ଡ ଜାଣିନାହାନ୍ତି, ପଶିଗଲେ ଛୋଟ ପିଲା, ଯାହାକି ତାଙ୍କ ବାପା ମାଆଙ୍କର ତାଙ୍କ ପିଲାଟିକି ବଡ଼ ପୁଅଟିକି ହରାଇଲେ। ଗତ 7-8 ଦିନ ହେବ ରେଗୁଲାର ଆସନ୍ତି, କିନ୍ତୁ ସେମାନେ କାଲି ରାମନବମୀରେ ଆସିଥିଲେ, ବହୁତ ଖୁସିରେ ଆସିଥିଲେ ମାଛ ଆକ୍ୱାରିୟମ ପାଇଁ, ମାଛ ରଙ୍ଗୀନ ମାଛ ଧରିବା ପାଇଁ ସେମାନେ ମୋତେ ଧରିକି ଆଗରୁ ନେଇଛନ୍ତି। କିନ୍ତୁ ପିଲାଟି ଟିକେ ଚାଲାକ ଦେଖିକି ଚିତି ପହଁରା ପହଁରୁଥିଲା, ଚିତି ପହଁରା ପହଁରା ଭିତରେ ସିଏ ଜାଣିନି ଯେ ପଛରେ ତା'ର ଗଣ୍ଡ ଅଛି, ସେ ଗଣ୍ଡ ଭିତରୁ ପଶିଯାଇଛି। ତା ସାଙ୍ଗ 3 ଜଣ ଆଉ ଯେଉଁ ସାଙ୍ଗରେ ଆସିଥିଲେ ସେମାନେ ତାକୁ ଗାମୁଛା ପକାଇଛନ୍ତି, କିନ୍ତୁ ସେ ଆଉ ଦୂରକୁ ପଳାଇଛି ଆଉ ଗାମୁଛାକୁ ଧରିପାରିନି, ଯାହାଫଳରେ କି ସେ ଭିତରୁ ପଳାଇଛି। ଏମାନେ ଯାଇକି ଡାକିଲା ବେଳକୁ କେହି ପାଖରେ କେଉଁଠି ନଥିଲେ, ସେତେବେଳକୁ ବହୁତ ସମୟ ଡେରି ହୋଇଥିଲା, ଲୋକ ଏକାଠି ହେଲା ବେଳକୁ ସେତେବେଳେ ଅଗ୍ନିଶମ ବିଭାଗ, IIC, ଧଉଳି ଥାନା ସମସ୍ତେ ଆସି ପହଞ୍ଚିଲେ, କିନ୍ତୁ ସେତେବେଳକୁ ଆଉ ତାଙ୍କୁ ନିଖୋଜ ହୋଇଯାଇଥିଲା, ତାକୁ ପାଇନଥିଲେ। ରାତିର 4-5 ଘଣ୍ଟା ଅକ୍ଲାନ୍ତ ପରିଶ୍ରମ କରିଛନ୍ତି ଅଗ୍ନିଶମ ବିଭାଗ, କିନ୍ତୁ ପାଇନଥିଲେ। ଆଜି ଯାହା ହେଉ, ଆଜି ସକାଳୁ ଆସି ସେମାନେ ସଫଳ ହୋଇଛନ୍ତି ଏବଂ ସ୍କୁବା ଡ୍ରାଇଭର ବୁଡ଼ିକି ନିଜେ ତାଙ୍କୁ ଉଦ୍ଧାର କରିଛନ୍ତି। କମ୍ସେ କମ୍ 15-20 ଫୁଟ ଭିତରେ ପାଣି ଅଛି, ଯେଉଁ ଗଣ୍ଡଟି ସେଠି ଥିଲା ପାଖରେ କମ୍ ପାଣି ଥିଲା, କିନ୍ତୁ ସିଏ କମ୍ ପାଣିରେ ଖେଳୁଥିଲା, କିନ୍ତୁ ଯାଇକି ଗଣ୍ଡ ଭିତରକୁ ପଶିଯିବ ବୋଲି ତା'ର କେବେ ଧାରଣା ନଥିଲା। ସେ ତା'ର ମୃତ ହେଲା। ହଁ, 7-8 ଦିନ କଣ୍ଟିନ୍ୟୁଅସ୍ଲି ପ୍ରାୟ 3-4 ଦିନ ଛାଡ଼ିକି ଆସୁଛନ୍ତି, କିନ୍ତୁ କାଲି ଅକାଳ ବିୟୋଗ ହେବ ବୋଲି ସିଏ ବି କେବେ ଭାବିନଥିଲା, ତା ସାଙ୍ଗସାଥି କେବେ ଭାବିନଥିଲେ ଖେଳରୁ, ଛୋଟିଆ ଖେଳରୁ ଏମିତି ଗୋଟେ ଘଟଣା ଘଟିବ ବୋଲି। ସେମାନେ ଆକ୍ଚୁଆଲି ଆକ୍ୱାରିୟମ ପାଇଁ ରଙ୍ଗୀନ ମାଛ ଧରିବା ପାଇଁ ଆସନ୍ତି, ଗୋଟିଏ ଗୋଟିଏ ମାଛ ଏଠି ଦେଖା ଦିଅନ୍ତି, ସେମାନଙ୍କୁ ଧରିକି ନିଅନ୍ତି, କିନ୍ତୁ କାଲି ଆସୁଛନ୍ତି ସେଇ ଇଏରେ, କିନ୍ତୁ ସେଟା ତାଙ୍କ ପାଇଁ କାଲି କାଳ ହୋଇଯାଇଛି ଆଉ।